ବେଙ୍ଗାଲୁରୁରେ ମହାଲକ୍ଷ୍ମୀର ହତ୍ୟା ଏବଂ ଭଦ୍ରକ ଜିଲ୍ଲା ଭୂଇଁପୁରରେ ମୁକ୍ତିରଞ୍ଜନର ଆତ୍ମହତ୍ୟା, ଏହାର ଭିତରେ ସନ୍ତୁଳି ହେଉଛନ୍ତି ମୁକ୍ତିରଞ୍ଜନଙ୍କ ପରିବାର। ଏବେ ବି ମୁକ୍ତିରଞ୍ଜନଙ୍କ ଭାଇ ସ୍ମୃତିରଞ୍ଜନ ରାୟ ବେଙ୍ଗାଲୁରୁ ପୋଲିସ କବ୍ଜାରେ ରହିଛି। ପରିବାର ଲୋକଙ୍କ ଅଭିଯୋଗ, ସ୍ମୃତିରଞ୍ଜନ ସହିତ କଥା କରାଇ ଦେଉନି ପୋଲିସ। ଯିଏ ଅପରାଧ କରିଥିଲା ସେ ତ ଚାଲିଗଲା, ତେବେ ସ୍ମୃତିରଞ୍ଜନଙ୍କୁ କାହିଁକି ଅଟକ ରଖାଯାଇଛି? ତୁରନ୍ତ ସ୍ମୃତିରଞ୍ଜନଙ୍କୁ ଛାଡ଼ିବାକୁ ନିବେଦନ କରିଛନ୍ତି ପରିବାର ଲୋକେ। ମୁକ୍ତିରଞ୍ଜନର ଆତ୍ମହତ୍ୟାକୁ 5 ଦିନ ବିତିଲାଣି। ବୁଢ଼ୀ ମା ଏବଂ ବୁଢ଼ା ବାପାଙ୍କ ଆଖିରୁ ଲୁହ ଶୁଖୁନି। ପୁଅର ଫଟୋ ଦେଖି ବାହୁନି ବାହୁନି ମା କାନ୍ଦୁଛି। ଆତ୍ମହତ୍ୟା କରି ନିଜେ ସିନା ଚାଲିଗଲା ମୁକ୍ତିରଞ୍ଜନ, କିନ୍ତୁ ସବୁ ଅଧାରେ ରହିଗଲା। 2 ବର୍ଷ ପରେ ଘରକୁ ଫେରିଥିଲା ପୁଅ ମୁକ୍ତିରଞ୍ଜନ। ମା ବାପା ଖୁସିରେ ଥିଲେ ପୁଅ ଘରକୁ ଫେରିଛି। ବାପା ଭାବିଥିଲେ ଅଧାଗଢ଼ା ଘର ସମ୍ପୂର୍ଣ୍ଣ ହେବ। ମା ଭାବିଥିଲେ ପୁଅକୁ ବାହାଘର କରାଇବେ, କିନ୍ତୁ ସବୁ ଭାବନା ଭାବନାରେ ରହିଲା। ରାତିରେ ଘରକୁ ଆସିଲା ଆଉ ଭୋର ସମୟରେ ଜାଣିବାକୁ ପାଇଲା ଯେ ପୁଅ ଫାଶୀ ଲଗାଇ ଆତ୍ମହତ୍ୟା କରିଛି। ଖାଲି ବାପା ମା କାହିଁକି, ସାନ ଭାଇର ମଧ୍ୟ ସେହି ସମାନ ଅବସ୍ଥା। ଭଦ୍ରକ ଜିଲ୍ଲା ନାନ୍ଦପୁର ପଞ୍ଚାୟତର ଭୂଇଁପୁର ଗାଁର ପ୍ରତାପ ରାୟ ଏବଂ କୁଞ୍ଜଲତା ରାୟଙ୍କର ମୁକ୍ତିରଞ୍ଜନ ଥିଲେ ଘରର ବଡ଼ ପୁଅ। ସାନ ଭାଇ ଶକ୍ତିରଞ୍ଜନର ପାଠପଢ଼ାଠୁ ଆରମ୍ଭ କରି ଘରର ସବୁ କଥା ବୁଝୁଥିଲେ ମୁକ୍ତିରଞ୍ଜନ। ଏବେ ସେ ତ ଗଲା, ମୋ ଘରର ଅବସ୍ଥା ସାରିଦେଇଗଲା ବୋଲି କହୁଛନ୍ତି ବାପା ମା। ମଝିଆ ପୁଅକୁ ଶୀଘ୍ର ମୋ ପାଖକୁ ଫେରାଇ ଦିଅନ୍ତୁ ବୋଲି କାନ୍ଦି କାନ୍ଦି ନିବେଦନ କରିଛି ମୃତ ମୁକ୍ତିରଞ୍ଜନର ମା। ସେପ୍ଟେମ୍ବର 3 ତାରିଖରେ ବେଙ୍ଗାଲୁରୁରେ ମହାଲକ୍ଷ୍ମୀର ହତ୍ୟା ହୋଇଥିଲା। ସେପ୍ଟେମ୍ବର 21ରେ ଘଟଣା ପଦାକୁ ଆସିଲା। ସେପ୍ଟେମ୍ବର 25ରେ ମୁକ୍ତିରଞ୍ଜନ ନିଜ ଗାଁରେ ଆତ୍ମହତ୍ୟା କରିଥିଲା। ମୋ ଝିଅ ପୁଅ ଖାଇଲା କି ନ ଖାଇଲା ପୋଲିସ ମାରି ଦେଇଛି କି ରଖିଛି, କର୍ଣ୍ଣାଟକ ପୋଲିସ ମାରି ଦେଇଛି କି ମୋ ପୁଅକୁ ରଖିଛି, ତା ବି ମୁଁ କିଛି ଜାଣିପାରୁନି। ବଡ଼ ପୁଅ ତାର କରିଥିଲା, ଇଏ କିଛି ଜାଣିନି। ଇଏ ବର୍ଷ ହେଲା ଯାଇଥିଲା, ହେଲା ସେ ଅନ୍ୟ କମ୍ପାନୀ କାମ କରୁଥିଲା, ତାକୁ ଧରିନେଇ ମାଡ଼ ଫାଡ଼ ଦେଇଛି, ମୋବାଇଲ ଛଡ଼ ନେଇଯାଇନି। ପୋଲିସ ଗଲା ମାରିଲେ କି ପଚିଛି କ'ଣ ଆଉ, କାହିଁକି ମୁଁ ରହିବି ଏଇ ଦୁନିଆ ଭିତରେ, ମୁଁ ଚାଲିଯିବି ଜାଣି ବର୍ତ୍ତମାନ। ଭାଇ କୋଉ ଥାନାରେ ଅଛି, ବେଙ୍ଗଲୋର କୋଉ ପୋଲିସ ଷ୍ଟେସନ ଅଛି କି ନାହିଁ ଆମେ ଜାଣିନୁ। ହେଇଥିବ ସାର କିଛି ଗୋଟେ ଇଏ କରୁଥିବେ ସେମାନେ ଜାଣି ଶୁଣିକି। ଭାଇ ତ ଯିଏ କରିଥିଲା ସିଏ ତ ବର୍ତ୍ତମାନ ନାହିଁ, ସେ ବି ସବୁ ରିପୋର୍ଟରେ ଲେଖିକି ଯାଇଛି, ତ ତାର ତ କିଛି ଦୋଷ ନାହିଁ ନା? ତ କିଛି ନହେଲେ ସାର ଆମକୁ ଗୋଟେ କଣ୍ଟାକ୍ଟ କରି ଘରେ ଟିକେ କୁହନ୍ତେ ଭାଇର ଅବସ୍ଥା କ'ଣ କୋଉଠି ଅଛି। ବୁଢ଼ା ବାପା ମା ତାଙ୍କର ସେନ୍ସ ପଳଉଛି, ସେମାନେ ବର୍ତ୍ତମାନ ମାନସିକ ସ୍ଥିତି ଭଲ ନାହିଁ, ଖାଇବା ପିଇବା କରୁନାହାନ୍ତି। ସେ ବର୍ତ୍ତମାନ କି ପରିସ୍ଥିତିରେ ଅଛି ତଟା ଆମେ ଜାଣିପାରୁନୁ, କିନ୍ତୁ ତାକୁ ପୋଲିସ ଅଟକାଇବାର କାରଣ କ'ଣ? ଯିଏ ତ ଦୋଷୀ ସିଏ ତ ଅଲରେଡ଼ି ଏକ୍ସପାୟାର୍ଡ଼ କରିଗଲା। ପରିବାର ଲୋକ ତ ବହୁତ ଚିନ୍ତାରେ ଅଛନ୍ତି, ଯିଏ ତ ମାରିଥିଲା କାଣ୍ଡ କରିଥିଲା ସବୁ ପୋଲିସବାଲା ଜାଣିଲେଣି, ସବୁ ମିଡ଼ିଆରେ ସବୁ କଥା ହେଲେଣି, ଆଉ ସିଏ ତ ମରିଯାଇଛି କୁଳିପଦା ପାଖରେ ମରିଗଲା। ତା ଭାଇଟାକୁ ଅଟକେଇକି କ'ଣ ପାଇଁ ରଖିଛନ୍ତି? ତା ଭାଇ ତ ନିର୍ଦ୍ଦୋଷ, ତା ଭାଇର ତ କୌଣସି ଦୋଷ ନାହିଁ। ସେ କି ଅବସ୍ଥାରେ ବର୍ତ୍ତମାନ ଅଛି, କ'ଣ ଅଛି, ସମସ୍ତେ ବର୍ତ୍ତମାନ ସେ ବାବଦରେ ଚିନ୍ତିତ।